ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ ରାଜ ରାଜେନ୍ଦ୍ରଙ୍କର ତୃତୀୟ ସ୍ତ୍ରୀ ଜ୍ୟୋତିକା ଅପାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜ୍ୟୋତିକା ଅପାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତାହେଲେ ତାଙ୍କ ନାଁ, ପ୍ରକୃତ ନାଁ କ'ଣ, ତାଙ୍କ ଘର କେଉଁଠି, ସେ କେଉଁ ଯାଏଁ ପାଠ ପଢ଼ିଛନ୍ତି, ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲେ କିପରି, ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର କାହାଣୀ ଆପଣମାନେ ଜାଣିଥିବେ ନୂଆ ବୋହୂ ସିରିଏଲ୍ର ସିକ୍ୱେଲ୍ ଅଟେ। ଆଉ ନୂଆ ବୋହୂ ସିରିଏଲ୍ଟିରେ ଲିଡ୍ ନାୟିକା ଓ ନାୟକ ରାଧିକା ଆଉ ସାତ୍ୱିକ ସିରିଏଲ୍ଟିକୁ ଛାଡ଼ିବା ପରେ ଏହି ସିରିଏଲ୍ଟିର କାହାଣୀକୁ ପ୍ରାୟ 18 ବର୍ଷ ତଳକୁ ଗଡ଼ାଇ ଦିଆଯାଇଛି। ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ଭାବରେ ଆପଣମାନେ ପୂଜାଙ୍କୁ ବା ଲାବ୍ରିନ୍ ଖାନଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ରାଜ ରାଜେନ୍ଦ୍ରଙ୍କର ତୃତୀୟ ପତ୍ନୀ ଭାବେ ଆପଣମାନେ ବିଦୁସ୍ମିତା ମାନେ ଜ୍ୟୋତିକା ମାଆଙ୍କୁ ଦେଖିବାକୁ ପାଉଥିବେ। ତାହେଲେ ଜ୍ୟୋତିକା ମାଆଙ୍କର ପ୍ରକୃତ ନାଁ ରହିଛି ବିଦୁସ୍ମିତା, ଆଉ ତାଙ୍କ ବୟସ ହେଉଛି 40 ବର୍ଷ। ତ ଫ୍ରେଣ୍ଡସ୍, ବିଦୁସ୍ମିତାଙ୍କୁ ଆପଣମାନେ ଓଡ଼ିଆ ଆଲବମ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିବାର ଦେଖିଥିବେ। ତାହେଲେ ବିଦୁସ୍ମିତା ବହୁତ ସାରା ଓଡ଼ିଆ ଆଲବମ୍ରେ କାମ କରିସାରିଛନ୍ତି, ଆଉ ଏହାଛଡ଼ା ସେ ବହୁତ ସାରା ସିନେମା ଆଉ ସିରିଏଲ୍ ବି ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ଅଭିନୟ କରିଥିବାର ଦେଖିବାକୁ ପାଉଛନ୍ତି। ତାହେଲେ ଜ୍ୟୋତିକା ମା ବା ବିଦୁସ୍ମିତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଓ ତାଙ୍କର ଗୋଟିଏ କୁନି ଝିଅଟେ ରହିଛନ୍ତି। ତାହେଲେ ବିଦୁସ୍ମିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ପଲିଟିସିଆନ, ଆଉ ନିଜ ଫାଙ୍କା ସମୟରେ ବିଦୁସ୍ମିତା ନିଜ ସ୍ୱାମୀଙ୍କୁ ତାଙ୍କ କାମରେ ସାହାଯ୍ୟ କରନ୍ତି। ଆଉ ଏହାଛଡ଼ା ବିଦୁସ୍ମିତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ବିଭିନ୍ନ ଆଲବମ୍ରେ ଓ ବିଭିନ୍ନ ସିନେମାରେ ବି ଦେଖିବାକୁ ପାଇଥିବେ। ତାହେଲେ ଏହି ସିରିଏଲ୍ରେ ଆପଣମାନେ ବିଦୁସ୍ମିତାଙ୍କ ଅଭିନୟ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।